ମୁଇଁ ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କରୁତ୍ କରୁତ୍ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଅଲଗୁଲା ନେ ଇଠୁ ନିରୋଲ ଆର୍ ଫଟିକ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ବରପାଲି ମାରବାଡ଼ି ଧରମଶାଳା ଠାନେ ଓଡ଼ିଶା ମୋ ପରିବାର ଆରୁ ଜଣାଶୁଣା ବିଏନ୍ ନ୍ୟୁଜ୍ ଖବର ତରଫୁ ରକ୍ତଦାନ କରିବା ହେଇଛି। ମୋ ପରିବାର ମେମ୍ବର ଗୌର ହରି ମିଶ୍ର ମୁଖିଆକୁ ନ ଭାବେ ଯୋଗ ଦେଇ ବାହାରିବି ଯେ କରିଥିବାର ବେଲ୍କେ ସମ୍ମାନିତ କୁନୁଆ ଭାବେ ବ୍ଲକ ଚେୟାରମ୍ୟାନ୍ କିଶୋର ଦଫାଦାର ଏମ୍ଏଲ୍ଏ ନମନୀ ଟିକାୟତ ମହତମ ମହେନ୍ଦ୍ର ମେହେର ଦିଲୀପ ପ୍ରଧାନ ଭାବଗ୍ରାହୀ ବେହେରା ବିଏନ୍ ନ୍ୟୁଜ୍ର ମାଲିକ ଅଭୟ ପଟ୍ଟନାୟକ ସୁଜିତ ଗଡ଼ତିଆ ସୁଶାନ୍ତ ଗଡ଼ତିଆ ଆଦି ଯୋଗ ଦେଇଥିଲେ। ମୁନୁଷ ବାଗିର ମୁନୁଷ ପୁନିଆ ଥିବାର ଯୁବାନମାନେ 36 ୟୁନିଟ୍ ରକ୍ତଦାନ କରି ଇତିହାସ ସୃଷ୍ଟି କରିଛନ୍। ନାଇଁ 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 ସେ ଏବେ ଡକ୍ଟର ନିଜେ ଦେବେ ସାର୍ ଇଆଡ଼େ ଫେସ୍ କରିଦେବ। ଆଜି ଯେଉଁ ବରପାଲିରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ତା ଉପରେ ଆପଣ କ'ଣ କହିବେ? ରକ୍ତଦାନ ହେଉଛି ମହାଦାନ, ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେ ରକ୍ତ ସମସ୍ତେ ଦଉନ୍, ଲୋକଙ୍କର ଜୀବନ ବଞ୍ଚୁନ୍। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର 4.5 କୋଟି ଓଡ଼ିଆକୁ ନିଜର ପରିବାର ବୋଲି ଭାବିଛନ୍, ଆଉ ଆମକୁ ଆହ୍ୱାନ ଦେଇଛନ୍ ଯେ ଓଡ଼ିଶା ମୋ ପରିବାର ତରଫରୁ ରକ୍ତଦାନ ଦେଇକରି ଆମେ ସମସ୍ତଙ୍କୁ ରକ୍ତ ଦେଇକରି ଲୋକଙ୍କୁ ଆହ୍ୱାନ କରୁଛୁଁ, ରକ୍ତ ଦିଅ ଲୋକଙ୍କର ଜୀବନ ବଞ୍ଚ ବୋଲିକରି ଆମେ ଆହ୍ୱାନ କରୁଛୁଁ। ଆଉ ତାଙ୍କର ଆମେ ତାଙ୍କର ଆହ୍ୱାନରେ ଆଉ ଆମର ମାନ୍ୟବର ବିଧାୟିକା ଗୀତା ସାହୁଙ୍କ ତତ୍ତ୍ୱାବଧାନରେ ଆମେ ସବୁଆଡ଼େ ରକ୍ତଦାନ ଶିବିର ଅନୁଷ୍ଠିତ କରିଛୁଁ କରୁଛୁଁ ଆଉ ସମସ୍ତଙ୍କୁ ସହଯୋଗ କରୁଛୁଁ, ଲୋକଙ୍କୁ ଆହ୍ୱାନ କରୁଛୁ ରକ୍ତ ଦଉନ ଜୀବନ ବଞ୍ଚୁ। ବରପାଲିରେ ଆପଣଙ୍କର ପରିଚୟ ଦିଅନ୍ତୁ। ଜୁହାର, ମୋର ନାଁ ଅଭୟ ପଟ୍ଟନାୟକ, ବିଏନ୍ ନ୍ୟୁଜ୍ର ଏଡମିନ୍ ଅଛି। ଆଜି ବରପାଲିରେ ଯେଉଁ ରକ୍ତଦାନ ଶିବିର ହେଉଛି ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଏବଂ ଆପଣଙ୍କ ନେତୃତ୍ୱରେ ଯେଉଁ ଅନୁଷ୍ଠିତ ହେଉଛି, କେତେ ରକ୍ତଦାନ ସଂଗ୍ରହ କରିବାର ଅଛି? ଆପଣ କ'ଣ ଉଦ୍ଦେଶ୍ୟ ନେଇକି ଏ ରକ୍ତଦାନ କାର୍ଯ୍ୟକ୍ରମ ରଖିଛନ୍ତି? ପ୍ରଥମରେ ମୁଁ କହିଦେଉଛେ, ରକ୍ତଦାନ ଶିବିର ସ୍ୱେଚ୍ଛାରେ ହେସି, କହିବାର୍ ଲାଗି 1000 ଲୋକ ହେବେ ଆମେ ଦେମୁ, କିନ୍ତୁ ଯେନ୍ମାନେ ଦେସନ୍ ତାଙ୍କର ସଂଖ୍ୟା ଗଣା ନାଇଯାଏ। ସେମାନେ ମହାନ ରକ୍ତଦାତାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବିଶେଷ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏକି ଓଡ଼ିଶା ମୋ ପରିବାର ଆରମ୍ଭ କଲେ, ଶ୍ରୀମାନ ଗୌରହରି ମିଶ୍ରକୁ ଅଶେଷ ଧନ୍ୟବାଦ, ଯିଏକି ଆମର ଓଡ଼ିଶା ମୋ ପରିବାରର ବରଗଡ଼ କୋଅର୍ଡ଼ିନେଟର ଅଛନ୍। ଆମର କାମ କର୍ତ୍ତବ୍ୟ ଅଛେ ରକ୍ତଦାନ। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ ତ? ମୋ ନାଁ ଗୌରହରି ମିଶ୍ର, ଓଡ଼ିଶା ମୋ ପରିବାରର ସଦସ୍ୟ ତଥା ବରଗଡ଼ ଜିଲ୍ଲାର କୋଅର୍ଡ଼ିନେଟର। ଆଜି ଯେଉଁ ବରପାଲିରେ ଆପଣ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ମୋ ପରିବାର ତରଫରୁ, କ'ଣ କହିବେ ଆର୍ କେତେ ୟୁନିଟ୍ ରକ୍ତ ସଂଗ୍ରହ କରିବାର କାର୍ଯ୍ୟକ୍ରମ ଗୁଡ଼ାକ ରହିଛି? ପହିଲା ଧନ୍ୟବାଦ ଦେମି, ଆମର ଏଇ ଯେନ୍ ବ୍ଲଡ଼ କ୍ୟାମ୍ପଟା ଚାଲିଛେ ଆମର ମାନ୍ୟବର ବିଧାୟିକା ଗୀତା ସାହୁଙ୍କ ତତ୍ତ୍ୱାବଧାନରେ ଚାଲିଛେ, ଯଦିଓ ସେ ଆଜି ବିଧାନସଭା ଚାଲିବାର କାରଣରୁ ସେନୁ ଅଛନ୍, ଆମକୁ ସମସ୍ତଙ୍କୁ ଦାୟିତ୍ୱ ବି ଦେଇଛନ୍। ଏବଂ ଥ୍ୟାଙ୍କସ୍ ଟୁ ବିଏନ୍ ନ୍ୟୁଜ୍ ଯେ ସେ ଇସବୁକେ କୋଅର୍ଡ଼ିନେଟ୍ କରିକିରି ଆଜି ରକ୍ତର ଅଭାବକେ ଦୂର କରବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍ ଆହ୍ୱାନ ଦେଇଛନ୍, ସେଟା ଓଡ଼ିଶା ମୋ ପରିବାର ଏବଂ ବିଏନ୍ ନ୍ୟୁଜ୍ର ଆନୁକୂଲ୍ୟରେ ବରପାଲିରେ ସଫଳ କ୍ୟାମ୍ପଟେ ଏଇଟା ଆୟୋଜନ ହୋଇକରି ଅଛେ। ଏବଂ ନିଶ୍ଚିତ ଭାବରେ ଏଇଟା ଆମେ ହାରାହାରି 50ରୁ 100 ୟୁନିଟ୍ର ଆଶା କରୁଛୁଁ, ଏବଂ ସମସ୍ତ ରକ୍ତଦାତା ଅର୍ଗାନାଇଜର ପ୍ରେସ ଭାଇ ସମସ୍ତଙ୍କୁ ଏଇଟାକେ ଲୋକଲୋଚନକେ ଆଣିକରି ଉତ୍ସାହିତ କରୁଥିବାର ଲାଗି ମୁଇଁ ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ହିସାବରେ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛେ, ଆଗାମୀ ଦିନରେ ସହଯୋଗ କାମନା କରୁଛେ। କିନ୍ତୁ ବରଗଡ଼ ଜିଲ୍ଲାରେ ଚଳିତ ମାସ କେତେ ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି ଆପଣ ମୋ ପରିବାର ତରଫରୁ? ଗତ ମାସରେ ଆମର ପ୍ରାୟ ପାଖାପାଖି 700 ୟୁନିଟ୍ ବ୍ଲଡ଼ ତାମାନେ କଲେକ୍ସନ୍ ହେଇଛେ। ଜୁହାର, ମା ସମଲେଇ, ତୋର ପୁଅ ପର୍ଯ୍ୟାୟମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମେଟ୍କେ ବିରୋଧ କରୁଥିବାର ଦଲାଲ ଟୌଟର୍କେ ମଝିରେ ମଝିରେ ଦେଉଥିବୁ ତୁମେ ସମଲେଇ, ଜୁହାର ମା ଗୋ ସମଲେଇ।